ना देखो साड़ी पाटो साड़ी आउ केना लागछे कहबे पाटो साड़ी नानीर साड़ी एटा फॉल्स लगेनो छे सूता सब लिए जउछे आउ सब साड़ी धरे जउछे चूड़ी थू
ମାଛ ରନ୍ଧା ଗଲା, ଚୁନା ଗଲା, ତାପରେ ଦେଖୁନ୍ ମାଛ ତ ଆମେ ହେନ୍ତା ରାନ୍ଧସୁଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କହିବି। ମାଛ ଛୁଆଁ ସରିଗଲା ଏଇଟା ଫାଷ୍ଟ ମୋର ଭିଡ଼ିଓ ମାନେ ଯାଉଛି, ଟିକେ ବନେଇ ନାଇଁ ଜାଣିବାର ତଲେ ଟିକେ ଭଲ କରି ଧୀରେ ଧୀରେ କରି ବନେଇ ହେବାନ। ଷ୍ଟାର୍ଟିଂରୁ ଟିକେ ଏନ୍ତା ହେଉଛି, ପଛେ ଭଲ କରି ବନେଇ ଜାଣିମି ଭଲ। ହେଲା ମାଛ ରନ୍ଧା, ଟା ମାଛ ତୁନ ହେଲା ରେଡ଼ି, ଆଉ ସରିଗଲା ରନ୍ଧାବଢ଼ା। ରନ୍ଧାବଢ଼ା ସରିଲା, ହଳଦୀ ଟା ବନଉଛନ୍ ଆଜ୍ଞା, ଷ୍ଟୁଲ ଗୁଟେ, ଆଉ ଦୁଇ ବାପ କାମେ ରଖି ବସୁଛନ୍। ଦେଖୁନ୍ କେନ୍ତା ଷ୍ଟୁଲ ବନଉଛନ୍ ଯେ, ଷ୍ଟୁଲ ଗୁଟେ ଏଇଟା ଅନଲାଇନ୍ କ୍ଲାସ୍ କମ୍ପ୍ୟୁଟର କାଣା ରଖବାର କି ଏଇଟା ଷ୍ଟୁଲ ବନାଯାଉଛେ। କେନ୍ତା ଷ୍ଟୁଲ ବନଉଛନ୍ ଯେ, ଏଇଟା ଆମେ ଭଏ ସବୁ ରାତି ଦଉଛେ ତ ହଉଛେ। ଦେଖୁନ୍ କେନ୍ତା ଷ୍ଟୁଲ ବନଉଛନ୍।